ମଜା କହିଛନ୍ତି ଆଜି ଠାରୁ ଆମେ ପୁଷ୍ପ ଦିନ ଜଗିବା ଚାଲ ଭାଇ ସେ ପୁଷ୍ପ ଦିନ ଜଗିବା ତେବେ ଚାଲ ଭାଇ ଜୁମୁନିଙ୍କ ଦେଶ ସିରେ ଘେନିଲା ବକୁସ ଖେଳ ଖେଳ ଛନ୍ଦି ଦୁହେ ହୋଇ ହର ନୂଆ ନୂଆ ରଜାଙ୍କ ସହିତ ମିଶିବାକୁ ପଡ଼ିବ, କେତେ ଦେଶ ବିଦେଶ ପ୍ରଦେଶ ବୁଲିବାକୁ ପଡ଼ିବ। ଯା ହଉ, ଆଠରୁ ବଳିକି ଭାଗ୍ୟ ମୋର ଆଉ କଣ ଅଛି? ଆଜି କାହିଁକି ଏତେ ଦିନ ହେଲା ଘରୁ ପଳେଇ ଆସିଲି,
ଟିକେ କାହିଁ ଘର କଥା ବାହାରିବା ଯିବ ମନେ ପଡୁଛି। ଯାଉ ପାହାଚ ପରେ ଟିକେ ପଦେ ପଦେ କରିଦବ ଆଉ ନିରେ ମୋ ପ୍ରାଣ ସହି ଘୋଡ଼ା କରେ ଗଲା ପିଲା କୁଆଡ଼େ ଆସିଲ ତମେ କୋଉଠି ଆସିଲ ତମେ କିଏ ତମେ କିଏ ଉଦ୍ୟାନ ତମର ନା ଲେଖିଛ ଲେଖିଛୁ ତୋ ନା କଣ ସମୁଦ୍ରେ କଣ ଲଗେଇଛ ଆଉ ଉଠିଛି ବଢିଆ ଉଠିଛି ବାପା ଏଟା ତମ ଆଶ୍ରମ ଉଦ୍ୟାନ ପାଖରେ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି ଦେଖିଛ ଏଇ ଉଦ୍ୟାନ ପାଖରେ ବାନ୍ଧିଥିଲି ତମେ ରଖିଛ ଯାଅ ମୋ ଘୋଡ଼ାକୁ ବନ୍ଧନ ମୁକ୍ତ କର କଣ ମନରେ ନୁହଁ କଣ ତମ ମନରେ କଣ କରିଛ ଯଦି ନଷ୍ଟ କରିଛି ମୁଁ ଆଜ୍ଞା କହି ମୁଁ ସବୁ ଦେବି କିନ୍ତୁ ବନ୍ଧନ ମୁକ୍ତ କର ତାହେଲେ ହେଇଯିବ ଶକ୍ତିର ପରୀକ୍ଷା ଆସ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା କିଛି ଲାଭ ନାହିଁ ଯୁଦ୍ଧ କରି ମୋ ଆଜ୍ଞା ଆସନ୍ତୁ ମୋ ଆଜ୍ଞାଙ୍କୁ ତ ପାଇବନି ତମେ ଆଉ ଇଏ ଦେଖିଲେ ହକିବୁ ପଡିବା ଚଳ ବାଳକେ ଅପରାଧ ସୁଗୁମର କରିଛ ବନ୍ଧନ ବାଳକେ ଶାନ୍ତ କରି ସୁଗୁମର ବନ୍ଧନ ମୁକ୍ତ କର ତେବେ ହେଇଯାଉ ରେ ଶକ୍ତିର ପରି ଅତି ପ୍ରଦବର ହୋଇ ସୁମିତ୍ରା ନନ୍ଦନ।
মন ইচ্ছা লোক মারব কাটুনি তু কত মাইলু হসুচু কত মাইলু কহ হসুচু পঁয়তাল কত কত কহিলু জানিছু পাঠ পড়া চাকরি করছি পাঠ পড়িনি মোর অঙ্গনবাড়ি পাস হারি সারন্তু তারপরে যুদ্ধ করি জনক ভাল হয়েছে তোর কেতে আগে কি সহ সহ অছন্তি সহ সহ যা গটি আর ডাকে কে সান বড় বড় ডাকে আজ্ঞা হো
तुम्हें धाइनो आसो आजा आजा हो तुम्हें धाइनो आसो बालक झुटे मनोहर रूप कमन अच्छा दुर्गा सिंह पर व्यवहार प्रतिभा सीता दुई शिशु सम्मुखे मोर आज्ञा दुर्दांत शिशु ছিলে সে বচ্ছাই গুণ শুনি করিবে সর বাছিয়া লক্ষণ ক্রোধ বড়ি পরিসর বিঁধিলে সেই ଆଜ୍ଞା ମଣି ନାଇଁ ଉଠିବନି
ଅଛନ୍ତି ଆମର ଅଛନ୍ତି ଆହୁରି ବୀର ଅଛନ୍ତି କିଏ ମର୍ତ୍ତବୀର ଅଛନ୍ତି ଆସି ଭର୍ତ୍ତବୀରକୁ ବଳେଇ ଯିବ କଣ କିଏ ଆଜ୍ଞା ବାଟୁଳି ଧରିକି ଆସିଲ ରେ ରେ ମନ୍ଦବତୀ ବାଚଳ ବାଳ ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା ତା ପୂର୍ବରୁ ତୁମର ସୁକୁମର ଶରୀର ଧ୍ୱଂସ କରି ଖାଇବି ଗଗନ ମଣ୍ଡଳ ଓହୋ ଗଗନ ମଣ୍ଡଳ ଚନ୍ଦ୍ର ସୁଜାତି ମରଣେ ମୋର ନାହିଁ କିଛି ଦୋଷ ଧବର ହୋଇ କୈକେଇ ନନ୍ଦନ ନିଜ କମୁକରେ ଚଢ଼ାଇଲେ ଗୁଣ ଗୋଟାଏ ଦିବସର ବାଛି ଆଣି ଭରତ କୋଧ ବହି ଯାଏ ସମୟ ଭରତ ଯାଏ ବାଟୁଳି ବିନ୍ଧିଲେ ଗାଲେରେ କଣ ହେଇଛି ଗୋଟେ ଗୋଟେ ମା କରିଛନ୍ତି ବଢିଆ କରିଛନ୍ତି ମା ମାନିବାକୁ ପଡିବ ନା କିଏ ହସୁଛୁ କଣ ଖାଇବୁ କଣ ଖାଇବୁ କଣ ଖାଇବୁ କଣ ଖାଇବୁ ଖାଇବୁନି ହେଲା ବାପା ଏସବୁ ଗାଲରେ ଗୋଟେ ଗୋଟେ ମଝିରେ କଣ ହେଇଛି ବିନ୍ଦୁ ଇଏ ନୁହଁ ମୁଁ କହିବି କହିବି ପେଟ କର ମର କାଲ